ପ୍ରହସନ ପାଲଟିଛି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ। ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ପ୍ରଶାସନ। ପାଣି ଟିକିଏ ପାଇଁ ହନ୍ତସନ୍ତ ଲୋକେ। ଭଦ୍ରକ ବନ୍ତ ବ୍ଲକ କାଦବରାଙ୍ଗ ପଞ୍ଚାୟତ ବାଙ୍କତିରା ଗ୍ରାମରେ ଆଜିକୁ ତିନି ବର୍ଷ ହେବ ଗଭୀର ନଳକୂପ ଓ ଓଭରହେଡ୍ ପାଣି ଟାଙ୍କି ପ୍ରକଳ୍ପ କାର୍ଯ୍ୟକାରୀ ହୋଇସାରିଛି, କିନ୍ତୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଫଳରେ ଆମ୍ବଗଡ଼ିଆ, ଜେନାସାହି, ବାରିକ ସାହିର ଲୋକେ ପାଣି ଟୋପେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଭୂତଳ ଜଳସ୍ତର କମିଯାଇଥିବାରୁ ନଳକୂପରୁ ପାଣି ନ ବାହାରିବାର ସମସ୍ୟା ଦେଖାଦେଇଛି। ତେଣୁ ସାହି ବାସିନ୍ଦା ଦୂଷିତ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଗୋରୁ ଗାଈ ଆଦି ଗୃହପାଳିତ ପଶୁ ପାଣି ପିଇବାକୁ ପାଉନାହାନ୍ତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ କାର୍ଯ୍ୟ ସମୟରେ ଏହି ଗାଁକୁ ପାଇପ୍ ସଂଯୋଗ ନ ହୋଇଥିବା ଯୋଗୁଁ ବାଙ୍କତିରା ଗ୍ରାମବାସୀ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ଦୁଇଟି ଟ୍ୟୁବ୍ୱେଲ୍ ମାତ୍ର ଅଛି, ସେମାନେ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ନିକଟରେ ଏହା ଆମେ ଦାବି କରିବୁ ଯେ ଏମାନଙ୍କୁ ଆଉ ଥରେ ପାଇପ୍ କନେକ୍ସନ୍ କରାଯାଉ ଏବଂ ଘରେ ଘରେ ପାଣି ପହଞ୍ଚାଯାଉ। ଆମର ସରକାରୀ ଦାୟୀ କରିବୁ, ଆମର ପାଣି ପାଉନୁ, ହଇରାଣ ହେଉଛୁ ବୈଶାଖ ମାସରେ। ଆମେ କମ୍ପ୍ଲେନ୍ କରୁଛୁ, ପାଣି ଆସିବା ନାଗି କହୁଛୁ ଆଉ। ଆମ ତ ପଞ୍ଚାୟତରେ କହୁଥିଲୁ, ପାଣି ଆସିନି ଆମ ଗାଁକୁ। ଆମର ବା ଏଠି 100-150 ଆମେ ଛୁଆ ବଡ଼ ଲଗେଇକି ଆଉ। ଗୋଟିଏ ପଟେ ପାନୀୟ ଜଳ ଯୋଗାଣକୁ ନେଇ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଥିଲା ବେଳେ ଦୀର୍ଘ ବର୍ଷ ଧରି ଏଠାକାର ବାସିନ୍ଦା ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଏହି ଗ୍ରାମରେ ଦୁଇଟି ସରକାରୀ ନଳକୂପ ରହିଛି, ସେଥିରୁ ଗୋଟିଏ ନଷ୍ଟ ହେବାକୁ ବସିଥିଲା ବେଳେ ଅନ୍ୟ ନଳକୂପରୁ ପାଣି ନେବାକୁ ହେଲେ ଗ୍ରାମବାସୀମାନେ ଧାଡ଼ି ବାନ୍ଧି ପାଣି ନେଇଥାନ୍ତି। ସବୁ ଗାଁକୁ ଆସିଲା ହେଉଛି, ମାନେ ହେଉଛି ଆସିଲା ହେଉଛି, ପାଇପ୍ ପଡ଼ିଲା, ପାଣି ଆସିଲା, ହେଉଛି ମାସେ ହେଲା ହେଲାଣି, ହେଉଛି ଚାଲୁ ହେଲାଣି। ବର୍ତ୍ତମାନ ଆମ ଏଇ ଯେଉଁ ଆମ୍ବୁଡ଼ିଆ ସାହିକି, ମାନେ ହେଉଛି ପାଣି ଚାଲିବନି। ଏଥିପାଇଁ କାହାକୁ ଆମେ ଦେମୁ, ହେଉଛି ମାନେ ହେଉଛି କଣ୍ଟ୍ରାକ୍ଟ ମ୍ୟାନ୍ ଦାୟୀ। ସରକାର କହୁଛୁ ଯେଉଁମାନେ ଆମର ହେଉଛି ମାନେ ଜିଲ୍ଲା ସ୍ତରୀୟ ରହୁଛନ୍ତି, ମାନେ ହେଉଛି ସେମାନେ ହେଉଛି ମାନେ ହେଉଛି ତର୍ଜମା କରିକି ଆସିକି ଯେଉଁ ହେଉଛି ମାନେ ପାଣି ପାଇପ୍ ପଡ଼ିନି, ପାଣି ପାଇକି ବସକୁ ଆମର ହେଉଛି ପାଣି ଦେଲା ପରେ ଆମେ ଉପକୃତ ହେମୁ ଆଉ। ଏଠାରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ପ୍ରହସନ ପାଲଟିଛି। ଏନେଇ ସ୍ଥାନୀୟ ସରପଞ୍ଚ ତପୋଇ ସେଠୀଙ୍କ ସମେତ ସମିତି ସଭ୍ୟ ଦୀପାରାଣୀ ଜେନା, ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପହି, କିଶୋର ରାଉତ, ଆଦିତ୍ୟ ଜେନା, ରବୀନ୍ଦ୍ର ଦାସ, ସନାତନ ବାରିକ ପ୍ରମୁଖଙ୍କ ସମେତ ଗ୍ରାମବାସୀମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ କହିଛନ୍ତି। ସବୁ ଗାଁକୁ ପାଣି ଆସିଛି ଘର ଘର, କିନ୍ତୁ ଆମର ଏଠି 10-12 ଘର ଅତି ପାଣି ଆସିନି। ଆମେ ବହୁତ ଗରିବ, ଆମ ପାଖକୁ ପାଣି ଆସୁନି କି ଆମେ ପାଣି ପାଇପାରୁନୁ। ଦୁଇଟା ଟ୍ୟୁବ୍ୱେଲ୍ ବସିଥିଲା ସରକାର ତରଫରୁ, ଦୁଇଟା ଟ୍ୟୁବ୍ୱେଲ୍ ବସିଥିଲା, ସେଥିରେ ଏବେ ଉପକୃତ କିଛି ହେଇପାରିନୁ। ଘରକା ଜଣକା ଜଣେ ବସେଇଛି ଗୋଟେ ଟ୍ୟୁବ୍ୱେଲ୍, ସେଥିରୁ ତେଣୁକରି ସେ ତା'ର ନିଜ ବ୍ୟକ୍ତିଗତ ବସେଇଛି, ଯାହା କୌଣସି ଗୋଟେ ଆମର ବିଶୃଙ୍ଖଳା ହେବା ବେଳକୁ ଆମକୁ ସିଏ ପାଣି ଛାଡ଼ୁନି, ଆମେ ପୁଣି କେମିତି ଉପକୃତ ହେମୁ? ଆମ ସରକାର ସ୍ୱରୂପରୁ ସାହାଯ୍ୟ ମାଗୁଛୁ। ତେବେ ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ପାନୀୟ ଜଳ ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରାଗଲେ ଜଳ କଷ୍ଟରୁ ଉପକୃତ ହୋଇପାରନ୍ତେ ଜନସାଧାରଣ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।